ଭିଓପି ପ୍ରଭାବରେ ଭୁବନେଶ୍ୱର ୱାର୍ଡ ନମ୍ବର 35 ହେଲା ସାନିଟାଇଜ୍। ଏହି ଅଞ୍ଚଳରେ ମହାମାରୀ କରୋନା ପାଇଁ ଲକ୍ଡାଉନ୍ ଓ ସଟ୍ଡାଉନ୍ ସହ କରୋନା ପଜିଟିଭ୍ ଚିହ୍ନଟ ହେବା ସତ୍ତ୍ୱେ ଦିନକ ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ସାନିଟାଇଜ୍ କରାଯାଇନଥିଲା। ଏଥିପାଇଁ ଗତ ଦୁଇ ଦିନ ପୂର୍ବେ ଭିଓପି ନ୍ୟୁଜ୍ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ୱାର୍ଡକୁ ବୁଲି ବୁଲି କରୋନା ସଚେତନତା ଓ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିବା ସଚେତକ କିଟ୍ ଏବଂ ସଚେତକ ଗ୍ରୁପ୍ର ସ୍ଥିତି ପରଖିଥିଲା, ଯେଉଁଥିରେ ସ୍ପଷ୍ଟ ହୋଇଥିଲା ଯେ ଭୁବନେଶ୍ୱରର 35 ନମ୍ବର ୱାର୍ଡରେ ବର୍ତ୍ତମାନ ସୁଦ୍ଧା ସାନିଟାଇଜ୍ କରାଯାଇନଥିବା ବେଳେ ବିନା କୌଣସି ଜନପ୍ରତିନିଧିଙ୍କ ଅବଗତରେ ଏଠାରେ ସିଓଙ୍କ ଦ୍ୱାରା ସଚେତକ କମିଟି ଏବଂ ସଚେତକ କିଟ୍ ବଣ୍ଟା ଯାଇଥିଲା, ଯାହାର କୌଣସି ଲାଭ ସ୍ଥାନୀୟବାସୀ ଉଠାଇନଥିଲେ କି ଅବଗତ ମଧ୍ୟ ହୋଇନଥିଲେ। ଏହି ରିପୋର୍ଟ ଭିଓପିରେ ପ୍ରସାରିତ ହେବା ପରେ ଆଜି ବିଏମ୍ସି ପକ୍ଷରୁ ଏହି ଅଞ୍ଚଳର ପୂର୍ବତନ କର୍ପୋରେଟରଙ୍କ ନେତୃତ୍ୱରେ 35 ନମ୍ବର ୱାର୍ଡକୁ ସାନିଟାଇଜ୍ କରାଯାଇଛି।